ଓଡ଼ିଆ ଇନଫର୍ମେସନ୍ କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା ଦେଶ ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପୁଣି ଶ୍ରୀମନ୍ଦିର ଭିତର ଦୃଶ୍ୟ ହେଲା ଭାଇରାଲ। ସୋସିଆଲ ମିଡ଼ିଆରେ ଟିକଟକ୍ ଭିଡ଼ିଓ। ଟିକଟକ୍ରେ ଶ୍ରୀମନ୍ଦିରର ଭିଡ଼ିଓ ଭାଇରାଲ। ଏହି ଭିଡ଼ିଓକୁ ଜଣେ ଯୁବତୀ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ଏବେ ଭାଇରାଲ ହେବାରେ ଲାଗିଛି। ବେଢ଼ା ଭିତରେ ଭୋଗମଣ୍ଡପ ସମ୍ମୁଖରେ ଅବଢ଼ା ଯାଉଥିବା ବେଳେ ସୁଟିଂ କରାଯାଇଛି। ଭିଡ଼ିଓରେ ଦେଖାଯାଉଛି ଯେ ଆନନ୍ଦ ବଜାରକୁ ଅବଢ଼ା ବୁହା ହୋଇ ଯାଉଛି। 22 ପାହାଚ ସ୍ପଷ୍ଟ ଦେଖାଯାଉଛି। ତେବେ ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିପରି ଏହି ଭିଡ଼ିଓ ସୁଟିଂ କରାଗଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ଭିଡ଼ିଓରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଚଳାଚଳ ସହ ମହାପ୍ରସାଦ ଗ୍ରହଣ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳୁଛି। ନମ୍ବର 2, ଲାଞ୍ଚ ନ ନେବାକୁ ଶପଥ ନେଲେ ସରକାରୀ କର୍ମଚାରୀ। ସରକାରୀ କାର୍ଯ୍ୟ ବେଳେ ଲାଞ୍ଚ ନ ନେବାକୁ ଆଜି ଶପଥ ନେଇଛନ୍ତି ସରକାରୀ କର୍ମଚାରୀ। ଦୁର୍ନୀତି ବିରୋଧରେ ଆଜି ଶପଥପାଠ ନେବା ସହ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ନ ଦେବାକୁ ପଣ କରିଛନ୍ତି। ଲୋକସେବା ଭବନର ପଞ୍ଚାୟତିରାଜ, ଗ୍ରାମ ଉନ୍ନୟନ ଓ ଗଣଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀ ଶପଥ ନେଇଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ସଚିବଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଛିଡ଼ା ହୋଇ ଶପଥ ନେଇଛନ୍ତି। ଲାଞ୍ଚ ନ ନେବାକୁ ହଲଫନାମା କରିଛନ୍ତି। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଯେଭଳି ଦୁର୍ନୀତିର ଛିଟା ନ ଲାଗେ ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ନିଜର କାର୍ଯ୍ୟନିଷ୍ଠା ଓ ସ୍ୱାର୍ଥର ସହ ସମ୍ପାଦନ କରିବା ସହ ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବାକୁ ଆଜି ଶପଥ ନେଇଛନ୍ତି। ନମ୍ବର 3, ବିଜୁଳି ଆଘାତରେ ଝାଡ଼ଖଣ୍ଡି ହାତୀ ମୃତ। ରବିବାର ରାତିରେ ରାଉରକେଲା ବନଖଣ୍ଡ ଅନ୍ତର୍ଗତ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କି ରେଞ୍ଜ ଅଞ୍ଚଳରେ କାକରତଳା ଗ୍ରାମ ନିକଟ ଫସଲ କ୍ଷେତ୍ରରେ ବିଜୁଳି ଆଘାତ ଯୋଗୁଁ ଗୋଟିଏ ମାଇ ହାତୀ ମରିଯାଇଛି। ମୃତ ହାତୀଟି ସେ ଗାଁ ପାଖ ଜଙ୍ଗଲରେ ରହି ଆଖପାଖ କ୍ଷେତ୍ରରୁ ଧାନ ଓ ବାଜରା ଆଦି ଫସଲ ଖାଇ ନଷ୍ଟ କରୁଥିବା 22 ଟିକିଆ ଝାଡ଼ଖଣ୍ଡି ହାତୀପଲରୁ ଗୋଟିଏ। ହାତୀ ପଶି ଫସଲ ନଷ୍ଟ କରୁଥିବା କଥା ସେ ଅଞ୍ଚଳର ଗ୍ରାମବାସୀମାନେ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପ୍ରତିକାର କରିନଥିଲେ। ନମ୍ବର 4, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି କାର୍ଯ୍ୟକ୍ରମରେ ଡାକ୍ତର ଓ ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱାସ୍ଥ୍ୟସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଡାକ୍ତରଙ୍କୁ ମୁଣ୍ଡ ପିଛା 10 ଲକ୍ଷ ଟଙ୍କା ପୁରସ୍କାର ବାବଦକୁ ପ୍ରଦାନ କରାଯିବା ବେଳେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଅନ୍ୟ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ପୁରସ୍କାର ଶ୍ରେଷ୍ଠ 10 ଜଣ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ମିଳିବ। ସ୍ୱାସ୍ଥ୍ୟସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କାର ପ୍ରଦାନରୁ ଚୂଡ଼ାନ୍ତ ନିଷ୍ପତ୍ତି କମିଟି ନେବ। ଏଥିସହିତ ଭଲ କାମ କରୁଥିବା ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ବି ପୁରସ୍କାର କରାଯିବ। ନମ୍ବର 5, ଆଠଗଡ଼ ଲେବଲ କ୍ରସିଂ ପାଖରେ 5ଟି ବଗି ଛାଡ଼ି ପଳାଇଲା କୋଇଲା ଟ୍ରେନ୍। ସୋମବାର ସକାଳ ପ୍ରାୟ 8ଟା ବେଳେ ପୁରୁଣା କଟକ ସମ୍ବଲପୁର ରେଳପଥର ଆଠଗଡ଼ ଲେବଲ କ୍ରସିଂ ଅନ୍ତର୍ଗତ ନିଧିପୁର ଷ୍ଟେସନ ପାଖରେ କୋଇଲା ନେଇ ଯାଉଥିବା ଗୋଟିଏ ମାଲଗାଡ଼ିରୁ 5ଟି ବଗି ଅଲଗା ହୋଇ ରହିଯାଇଥିଲା। ସମ୍ପୃକ୍ତ ରେଳଗାଡ଼ିର ଇଞ୍ଜିନ୍ ମଧ୍ୟ ଯାଇ ଲେବଲ କ୍ରସିଂ ଠାରେ ଅଟକିଥିଲା। ଫଳରେ ସେ ରାସ୍ତା ଦେଇ ପ୍ରାୟ 20 ମିନିଟ୍ ଧରି ରେଳ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ରେଳ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଲଗା ହୋଇ ରହିଯାଇଥିବା ଡବାଗୁଡ଼ିକୁ ଇଞ୍ଜିନ୍ରେ ସଂଯୋଗ କରିବା ପରେ ସେ ମାଲଗାଡ଼ିଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଥିଲା। ନମ୍ବର 6, ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଜିଲ୍ଲାପାଳଙ୍କୁ ଘେରିଗଲେ ଷଣ୍ଢପଲ। ରାଜନଗରରେ ବୁଲା ଷଣ୍ଢମାନଙ୍କ ଉତ୍ପାତ ଯୋଗୁଁ ଗାଁ ଲୋକେ ହନ୍ତସନ୍ତ ହେଉଥିଲେ। ଏନେଇ ଗ୍ରାମବାସୀମାନେ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ ଏନେଇ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଗ୍ରାମବାସୀ ଏହି ଘଟଣାକୁ ନେଇ ଉତ୍ତେଜିତ ହୋଇପଡ଼ିଥିଲେ। ରାଜନଗରର ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଲ୍ଲାପାଳ ଆସି ପହଞ୍ଚିଥିଲେ। ଏତିକିବେଳେ ବୁଲା ଷଣ୍ଢମାନଙ୍କର ଉତ୍ପାଦରେ ନିୟନ୍ତ ହୋଇଯାଇଥିବା ଉତ୍ତ୍ୟକ୍ତ ଲୋକେ ଶତାଧିକ ଷଣ୍ଢ ଆଣି ବ୍ଲକ ପରିସର ଭିତରକୁ ପୁରାଇ ଦେଇଥିଲେ। ଫଳରେ ଜନଶୁଣାଣି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। ଏହାସହ ଗୋଟିଏ ପ୍ଲାଟୁନ ପୁଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ନମ୍ବର 7, 587 ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ 587ଟି ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ପାଣ୍ଠି ମଞ୍ଜୁର କରିଛନ୍ତି।
ତଦାନୁଯାୟୀ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଅଧୀନରେ ଥିବା 44ଟି ଥାନା ପାଇଁ ମାସିକ 40,000 ଟଙ୍କା ଲେଖାଏଁ ଓ 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ ଏବଂ 351ଟି ଗ୍ରାମାଞ୍ଚଳ ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ସେହିପରି 4ଟି ମହିଳା ଥାନା, 5ଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, 4ଟି ସାଇବର ଥାନା, ଅର୍ଥନୈତିକ ଅପରାଧ ଥାନା, STF ଥାନା, HRPC ଥାନା, କ୍ରାଇମବ୍ରାଞ୍ଚ ଥାନା ନିମନ୍ତେ ମାସିକ 30,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଥିବା ବେଳେ ରାଜ୍ୟର ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ନମ୍ବର 8, ରାଜ୍ୟର 3 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଶଙ୍କା। ଓଡ଼ିଶାର 3ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଶଙ୍କା। ଏହି ଜିଲ୍ଲାଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 2 ଦିନର ବିରତି ପରେ ଆଜି ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ସକାଳ 10ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଅନନ୍ତନାଗରେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। କଶ୍ମୀରରୁ ଭାରତ ସରକାର ଧାରା 370 ଉଚ୍ଛେଦ କରିବା ପରେ ଇସଲାମୀୟ କଠୋରପନ୍ଥୀମାନେ ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରିବା ଅବ୍ୟାହତ ରଖିଛନ୍ତି। ଆଜି ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ଜଣେ ଟ୍ରକ୍ ଡ୍ରାଇଭରକୁ ଗୁଳି କରି ହତ୍ୟା କରିଛନ୍ତି। ଗତ ମାସକ ମଧ୍ୟରେ ଏହା ହେଉଛି 4ର୍ଥ ହତ୍ୟା। ମୃତ ଡ୍ରାଇଭରଙ୍କ ନାଁ ନାରାୟଣ ଦତ୍ତ ଓ ସେ ଜମ୍ମୁର ରିଆସି ଅଞ୍ଚଳରେ ବାସିନ୍ଦା ବୋଲି ଜଣାପଡ଼ିଛି। ଆତଙ୍କବାଦୀମାନେ ଏବେ ମୁଖ୍ୟତଃ ଘାଟି ବାହାରୁ ଯାଉଥିବା ବ୍ୟବସାୟୀ ଓ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ନମ୍ବର 10, 96 ଘଣ୍ଟା ପରେ ବି ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛି 2 ବର୍ଷୀୟ ବାଳକ ସୁଜିତ। ତାମିଲନାଡୁ ତିରୁଚିପଲ୍ଲୀର ଏକ ପରିତ୍ୟକ୍ତ ବୋରୱେଲ ମଧ୍ୟକୁ ଖସି ପଡ଼ି ଗତ 4 ଦିନ ଧରି ମୃତ୍ୟୁ ସହ ଏବେ ବି ସଂଗ୍ରାମ ଜାରି ରଖିଛି 2 ବର୍ଷ ବୟସ୍କ ବାଳକ ସୁଜିତ। ପରିତ୍ୟକ୍ତ ବୋରୱେଲର 70 ଫିଟ୍ ତଳକୁ ଖସି ପଡ଼ିଥିବା ସୁଜିତକୁ ବୋରୱେଲ ମଧ୍ୟରୁ ବାହାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ସବୁ ଉପାୟ ଏଯାବତ୍ ଫେଲ୍ ମାରିଥିଲେ ସୁଦ୍ଧା ତଥାପି ଆଶା ହରାଇ ନାହିଁ କିମ୍ବା ନିଜ ପରାଜୟକୁ ସ୍ୱୀକାର କରିନାହିଁ ଉଦ୍ଧାରକାରୀ ଦଳ। ଆଜି ସକାଳୁ ସୁଜିତକୁ ବୋରୱେଲ ମଧ୍ୟରୁ ଉଦ୍ଧାର କରିବା ପାଇଁ ଏକ ନୂତନ ଉପାୟ କରାଯାଇ ସୁଜିତ ଖସି ପଡ଼ିଥିବା ବୋରୱେଲ କଡ଼ରେ ସମାନ୍ତରାଳ ଭାବେ ଆଉ 3ଟି ବୋରୱେଲ କରାଯିବା ସହ ଉଦ୍ଧାର ପାଇଁ ଶେଷ ପ୍ରୟାସ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ଉଦ୍ଧାରକାରୀ ଦଳର ମୁଖ୍ୟ କହିଛନ୍ତି ଯେ ଏହି ପ୍ରୟାସ ସଫଳ ହେବ ଏବଂ ଆଉ 12 ଘଣ୍ଟା ମଧ୍ୟରେ ଆମେ ସୁଜିତକୁ ବୋରୱେଲ ମଧ୍ୟରୁ ଉଦ୍ଧାର କରିବାରେ ସମର୍ଥ ହେବୁ। ନମ୍ବର 11, ନଭେମ୍ବର 13ରେ ଭାରତ ଗସ୍ତରେ ଆସିବେ ବ୍ରିଟିଶ ଯୁବରାଜ ଚାର୍ଲସ। ବ୍ରିଟେନର ଯୁବରାଜ ଚାର୍ଲସ ଆସନ୍ତା ନଭେମ୍ବର 13 ଓ 14 ତାରିଖରେ ଭାରତ ଗସ୍ତରେ ଆସିବେ। ଏହି ସମୟରେ ସେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ସମାରୋହରେ ଭାରତ ବ୍ରିଟେନ ସମ୍ପର୍କ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଅର୍ଥନୀତି ଆଦି ସମ୍ପର୍କରେ ଆଲୋଚନା କରିବେ। ଏହା ସହିତ ସେ ଭାରତୀୟ ନେତାମାନଙ୍କ ସହ ଆଲୋଚନା କରିବେ। ଯୁବରାଜଙ୍କ ଶାରଦୀୟ ଗସ୍ତ କାର୍ଯ୍ୟକ୍ରମ ଅଧୀନରେ ଏହି ଭାରତ ଗସ୍ତ ଅନ୍ତର୍ଭୁକ୍ତ ବୋଲି ତାଙ୍କ ଅଫିସ କ୍ଲେରେନ୍ସ ହାଉସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ଦିଲ୍ଲୀରେ ଦୀପାବଳି ପରେ ନିର୍ଦ୍ଧାରିତ ସୀମା ତୁଳନାରେ 16 ଗୁଣା ଅଧିକ ହୋଇଛି ବାୟୁ ପ୍ରଦୂଷଣ। ଦୀପାବଳି ପାଳନ ପରେ କେଉଁ ଅଞ୍ଚଳ ପ୍ରଭାବିତ ହେଉ କି ନ ହେଉ, ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ପରିମାଣ ଢେର ବଢ଼ିଯାଇଥାଏ। ପ୍ରତିବର୍ଷ ଦିଲ୍ଲୀର ପ୍ରଦୂଷଣ ପ୍ରଭାବରେ ପଡ଼ୋଶୀ ରାଜ୍ୟ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରେ ବି କିଛି ମାତ୍ରା ପ୍ରଭାବିତ ହୋଇଥାଏ। ତେବେ ନିର୍ଦ୍ଧାରିତ ସୀମା ତୁଳନାରେ ଦୀପାବଳି ପାଳନ ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ 16 ଗୁଣା ଅଧିକ ବଢ଼ିଛି। ଜାଣିବାକୁ ମିଳିଛି ଯେ ଗତକାଲି ରାତି 11ଟା ବେଳକୁ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ଛୁଇଁଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ନିର୍ଦ୍ଧାରିତ ସୀମା ଥିଲା ମାତ୍ର 60। ସୋମବାର ସକାଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀରେ 306 ରହିଛି। ନମ୍ବର 13, ଆଲକୋହଲ ଟେଷ୍ଟରେ ବିଫଳ ହେବାରୁ ବିମାନ ଓ ବିମାନ ବନ୍ଦରର 16 ଜଣ କର୍ମଚାରୀଙ୍କୁ ନିଲମ୍ବିତ କଲା DGCA। ଗତ ସେପ୍ଟେମ୍ବର 16 ତାରିଖରେ ହୋଇଥିବା ଆଲକୋହଲ ଟେଷ୍ଟରେ ଫେଲ୍ ହେବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ DGCA ବିମାନ ଓ ବିମାନ ବନ୍ଦରର 15 ଜଣ କର୍ମୀଙ୍କୁ ନିଲମ୍ବିତ କରିଦେଇଛନ୍ତି। ସେମାନଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ବୋଲି DGCA ପକ୍ଷରୁ ସୋମବାର କୁହାଯାଇଛି। ଇଣ୍ଡିଗୋ, ଗୋ ଏୟାର, ସ୍ପାଇସ୍ ଜେଟ୍ ଆଦିର କର୍ମଚାରୀଙ୍କୁ ଆଲକୋହଲ ଟେଷ୍ଟରେ ବିଫଳ ହେବା ପରେ ନିଲମ୍ବିତ କରାଯାଇଛି। ନଭେମ୍ବର ହୋଇଥିବା ବ୍ରେଥ୍ ଆନାଲାଇଜରର ଟେଷ୍ଟରେ ସେମାନେ ଧରା ପଡ଼ିଥିଲେ। ନମ୍ବର 14, ଖୁବ୍ ଶୀଘ୍ର ରୁଷିଆର ବାୟୁସେନାରେ ସାମିଲ ହେବ ବିଶ୍ୱର ସବୁଠୁ ଆଧୁନିକ ଯୁଦ୍ଧ ବିମାନ Su-57। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରୁଷିଆ ନିଜ ବାୟୁସେନାରେ 5ମ ପିଢ଼ିର ଅତ୍ୟାଧୁନିକ ଲଢୁଆ ବିମାନ
SU-57କୁ ସାମିଲ କରିବ। ଏହି ବିମାନର ଦକ୍ଷତା ଗତ ଅଗଷ୍ଟ ମାସରେ ରୁଷିଆ ମାକ୍ସ 2019 ଏୟାର ଶୋ ବେଳେ ପ୍ରଦର୍ଶନ କରିଥିଲା। ଏହା ବର୍ତ୍ତମାନ ବିଶ୍ୱର ସବୁଠୁ ଲଢୁଆ ଓ ଦକ୍ଷ ଯୁଦ୍ଧ ବିମାନ ବୋଲି ମସ୍କୋ କହୁଛି। ନିକଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ଏହି ବିମାନର ଏକ ରପ୍ତାନି ସଂସ୍କରଣ ତିଆରି କରାଯାଉଛି। ଏହି ବିମାନକୁ ଭାରତକୁ ଯୋଗାଇବାକୁ ଗତ ବର୍ଷଠାରୁ ରୁଷିଆ ଆଗ୍ରହ ଦେଖାଇଛି। ନମ୍ବର 15 ୟୁରୋପୀୟ ସାଂସଦଙ୍କ କଶ୍ମୀର ପରିଦର୍ଶନକୁ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ବିରୋଧ। ଜମ୍ମୁ ଓ କାଶ୍ମୀର ପରିଦର୍ଶନରେ ଯିବାକୁ ଥିବା ୟୁରୋପୀୟ ସାଂସଦମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ବୈଠକ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଦ୍ୱାରା ଜମ୍ମୁ ଓ କାଶ୍ମୀରରେ ହିଂସାକାଣ୍ଡ ଓ ଅସ୍ଥିରତା ରହିଛି। ମିଳିତ ଭାବରେ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାର ସମୟ ଆସିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ୟୁରୋପୀୟ ସାଂସଦମାନଙ୍କର ଏହି କାଶ୍ମୀର ଗସ୍ତକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଏହା ଭାରତୀୟ ଜାତିର ନୀତିର ବିରୋଧୀ। ସରକାର ତୁରନ୍ତ ଏହି ଗସ୍ତକୁ ବାତିଲ କରନ୍ତୁ। ଆସନ୍ତାକାଲି ଏହି ଦଳ କାଶ୍ମୀର ଯିବେ। ନମ୍ବର 16 ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ଆଇର ମୁଖ୍ୟ ହେଲା ଅବଦୁଲ୍ଲା କରଦାସ। ସିରିଆର ଇଦ୍ଲିବରେ ଆମେରିକା ସେନା ଚଳାଇଥିବା ମିଳିତ ଅପରେସନରେ ବାଗଦାଦୀ ନିହତ ହୋଇଥିବା ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ଏବେ ବାଗଦାଦୀର ମୃତ୍ୟୁ ପରେ ତାର ସ୍ଥାନ ପୂରଣ କରିଛି ପୂର୍ବ ସେନା ଅଧିକାରୀ ତଥା ଇସଲାମିକ ଷ୍ଟେଟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଅବଦୁଲ୍ଲା କରଦାସ। ଏହା ପୂର୍ବରୁ କରଦାସ ଇସଲାମିକ ଷ୍ଟେଟର ବିଭିନ୍ନ ବ୍ୟାପାର ବୁଝାସୁଝା କରୁଥିଲେ। ବାଗଦାଦୀ କୌଣସି ଅପରେସନରେ ସାମିଲ ହେଉନଥିବା ବେଳେ ସେ କେବଳ ଆଦେଶ ଦେଉଥିଲେ। ଏହା ସହ ଆତଙ୍କବାଦୀ ସଂଗଠନ ସହ ପ୍ରଥମ କରି ଯୋଡ଼ି ହୋଇଥିବା ପିଲାଙ୍କ ମୁଣ୍ଡରେ ଘୃଣା ଭାବନା ଭରୁଥିଲେ। କିନ୍ତୁ କରଦାସ ସବୁ ଆତଙ୍କବାଦୀ ଆକ୍ରମଣର ଯୋଜନାକୁ ସଫଳ କରିବା ପାଇଁ ମୁଖ୍ୟ ଭୂମିକା ନିଭାଉଥିଲେ ବୋଲି ଜଣାପଡ଼ିଛି। ନମ୍ବର 17 ଦେଶରେ ପ୍ରଥମ ଥର ପାଇଁ ପ୍ରତି ବସ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିବେ ବସ୍ ମାର୍ଶାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜଧାନୀ ଦିଲ୍ଲୀର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର କେଜରିୱାଲଙ୍କ ସରକାର 13,000ରୁ ଅଧିକ ବସ୍ ମାର୍ଶାଲଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ମଙ୍ଗଳବାରଠାରୁ ଡିଟିସି ଦ୍ୱାରା ପରିଚାଳିତ ସମସ୍ତ ବସ୍ଗୁଡ଼ିକରେ ବସ୍ ମାର୍ଶାଲଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏହି ବସ୍ ମାର୍ଶାଲମାନେ ବସ୍ ମଧ୍ୟରେ ମହିଳା ଯାତ୍ରୀମାନଙ୍କର ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବେ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଏହି ଘୋଷଣା ପରେ ଏବେ ଦିଲ୍ଲୀ ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ମହିଳାମାନଙ୍କର ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା ଥିବା ବେଳେ ମହିଳା ଯାତ୍ରୀମାନଙ୍କର ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ପ୍ରତି ବସ୍ରେ ବସ୍ ମାର୍ଶାଲ ନିଯୁକ୍ତି ଅଛନ୍ତି। ନମ୍ବର 18 ଜାମ୍ମୁ କାଶ୍ମୀରରେ 3 ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ମୁଣ୍ଡ ଉପରେ ଘୋଷଣା ହେଲା 30 ଲକ୍ଷ ପୁରସ୍କାର। ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀ ଶେଷ କରିବାକୁ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା ଓ ଜମ୍ମୁ କାଶ୍ମୀରର ପୁଲିସ। ଆତଙ୍କବାଦୀ ନିପାତ କରିବା ପାଇଁ ଜମ୍ମୁ କାଶ୍ମୀରର କିସ୍ତୱାର ଠାରେ ଆତଙ୍କବାଦୀଙ୍କ ସଂଗଠନ ସହିତ ଜଡ଼ିତ 3 ଜଣ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନା ପକ୍ଷରୁ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଯେଉଁ 3 ଆତଙ୍କବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି ସେମାନେ ହେଲେ ରିୟାଜ ଅହମଦ, ମହମ୍ମଦ ଅମିନ ଏବଂ ମୁଦାସିର ହୁସେନ। ମହମ୍ମଦ ଆମିନଙ୍କ ମୁଣ୍ଡ ଉପରେ କେବଳ ସେନା 15 ଲକ୍ଷ ଘୋଷଣା କରିଥିବା ବେଳେ ବାକି 2 ଜଣଙ୍କ ନାମରେ 7.5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 19 ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ଆକାଶପଥ ମନା କରିବାରୁ ICAOରେ ଫେରାଦ ହେଲା ଭାରତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତାୟାତ ଲାଗି ଆକାଶପଥ ମନା କରିବାରୁ ଭାରତ ପାକିସ୍ତାନ ବିରୋଧରେ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ICAOରେ ଅଭିଯୋଗ କରିଛି। ସୋମବାରଠାରୁ ଆରମ୍ଭ ହେଉଥିବା ପ୍ରଧାନମନ୍ତ୍ରୀଙ୍କ ସାଉଦି ଆରବ ଗସ୍ତ ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଯାତ୍ରା ଲାଗି ପାକିସ୍ତାନ ତାର ଆକାଶପଥ ବ୍ୟବହାର କରିବାକୁ ଅନୁମତି ଦେବ ନାହିଁ ବୋଲି ରବିବାର ଦିନ ଘୋଷଣା କରିଥିଲା। ନମ୍ବର 20 ବର୍ଷ ଶେଷ ସୁଦ୍ଧା ସୁନା ଦର 42,000 ଛୁଇଁବା ସମ୍ଭାବନା। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ସୁନା ଦର 10 ଗ୍ରାମ ପିଛା 42,000କୁ ଛୁଇଁବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ଦ୍ୱାରା ସୁନା କ୍ରୟ ବୃଦ୍ଧି ଫଳରେ ଆସନ୍ତା କିଛି ମାସ ଧରି ସୁନା ଚାହିଦା ବୃଦ୍ଧି ପାଇବ। ଏହା ଫଳରେ ସୁନା ଦର ବଢ଼ିବ। କମ୍ଟ୍ରେଞ୍ଜ ରିସର୍ଚ୍ଚର CEO ଜ୍ଞାନ ଶେଖର ତ୍ୟାଗରାଜନ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ବର୍ଷ ଶେଷ ସୁଦ୍ଧା ଆଉନ୍ସ ପିଛା $1,650 ଛୁଇଁବ। ଏହା ଫଳରେ ଭାରତର ସୁନା ଦର 42,000କୁ ବୃଦ୍ଧି ପାଇବ। ନମ୍ବର 21
पेटीएम पेमेंट बैंक को डिजिटल पेमेंट अवार्ड। पेटीएम पेमेंट बैंक लिमिटेड को डिजिटल पेमेंट क्षेत्र में उल्लेखनीय प्रदर्शन पर भारत सरकार पक्षर पुरस्कृत कर 100 कोटी टंकार बृहत कारोबार वर्ग में 2018-19 आर्थिक वर्ष पर कंपनी को यह पुरस्कार मिली। स्टार्टअप सम्मेलन अवसर में केंद्र इलेक्ट्रोनिक्स एवं सूचना प्रजुक्ति मंत्री रविशंकर प्रसाद यह पुरस्कार प्रदान करिसेंति। नंबर 22 दिल्ली रो प्रदूषण सबुठारु खराब जोगु भारत बांग्लादेश मैच प्रभावित होगा आशंका। आसंता नवेम्बर 3 रे दिल्ली रू अरुण जेटली स्टाडियम रे भारत और बांग्लादेश मध्य प्रथम T20 मैच खेला जिवो। दीपावली जोगु दिल्ली रे प्रदूषण मात्रा बढ़ी जाइछि। सोमवार दिन दिल्ली रो प्रदूषण मात्रा चलित सीजन ठारू सबुठारु खराब स्तर 506 रे रहिछि। यह आसंता किछि दिन पर्यंत बजाय रहबा आशंका करा जाउछि। एपरि हेले मैच उपरे विपद देखा देइछि, कारण गत 2017 रे प्रदूषण जोगु श्रीलंकार खेलाड़ी माने पड़िया को आसी नथिले। तेबे प्रदूषण सत्वे दिल्ली रे मैच प्रभावित हेबो नाही बोली दिल्ली मुख्यमंत्री अरविंद केजरीवाल आशा प्रकाश करिसेंति। नंबर 23 राजधानी भुवनेश्वर युवक को पिटी पिटी हत्या। राजधानी भुवनेश्वर रे युवक को हत्या गतकाली विलंबित राति रे राजधानी एयरफील्ड थाना अंतर्गत सुंदरपदा निकट में यह हत्याकांड घटी। दीपावली पर सारा सहर उत्सव मुखर थिबा बेले विलंबित राति रे सुंदरपदा निकट में जन युवक को पिटी पिटी हत्या करिसेंति अपराधी। बाण फुटा को नहीं दुई गोष्ठी मध्य होइथिबा बचसारू यह हत्याकांड घटी सूचना मिली। खबर पाई स्थानीय पुलिस घटनास्थल में पहुंची शव जबत करने सह घटनार तदंत जारी रखी। यहां नहीं संपृक्त अंचल में उत्तेजना प्रकाश पाई। नंबर 24 माँ को बंचाइबा सह मदुआ बाबा को जेल रे पहुंचाइला पुओ। महाराष्ट्र थाने सहर जड़े पुओ निज बापा को जेल पहुंचाई। प्रतिदिन निज माँ प्रति होता अत्याचार को सही सही शेष में बड़ पदक्षेप नेबा को बाध्य होइथिला पुओ। निज आखि आगे मार हत्या हवा को जाउथिबा देखि से शेष में निजर मुह खोलिथिला। स्थानीय पुलिस को निज बापार व्यवहार विषय जणैबा सह गिरफ कराइथिला। एबे एही नाबालकर साहस को लोके प्रशंसा करिबारे लागिछंती। नंबर 25 ओडिशा वकिलों को भारतीय बार एसोसिएशन चरम बाणी। कार्य जोग दियो नचेत निलंबन हेबो। खाली पड़िथिबा जज पद रे नियुक्ति दाबी रे वकिलों आंदोलन जोगु हाईकोर्ट और तल कोर्ट अचल होई पड़िछि। कोर्ट कार्य 10 दिन हेब ठप पड़ी। यहां नहीं पूर्व सुप्रीमकोर्ट ओडिशा हाईकोर्ट को तागिद मध्य कर सारिछंती। एबे भारतीय बार काउंसिल और वकिलों को चरम बाणी सुनाई। तुरंत आंदोलन प्रत्याहार करने को वकिल मानक निर्देश दिया जाइछि।